ଗୋଟେ ଗାଁରେ ଗୋଟେ ଲୋକ ତାଙ୍କ ସ୍ତ୍ରୀ ଓ ପିଲାଙ୍କ ସହ ରହୁଥିଲେ। ସେମାନେ ବହୁତ ଖୁସିରେ ଥିଲେ। ସେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଗୋଟେ ସର୍ତ୍ତ ଥିଲା, ସେମାନେ କେବେ ଦୁହେଁ ଦୁହିଁଙ୍କୁ ଛାଡି ଖାଇବା ଖାଇବେନି। ଯଦି କେବେ ସେମାନେ ଏକୁଟିଆ ଖାଇବେ, ତାହେଲେ ସ୍ୱାମୀ ବାଘ ପାଲଟି ଯିବ ଆଉ ସ୍ତ୍ରୀ ଛେଳି ପାଲଟି ଯିବ। ଏମିତି ବହୁତ ଦିନ ବିତିଗଲା। ଦୁହେଁ ନିଜ କଥା ରଖୁଥିଲେ, ସବୁବେଳେ ଏକା ସହ ଖାଉଥିଲେ। ଦିନେ କଣ ହେଲା ନା, ସ୍ତ୍ରୀ ତା ଦୁଇ ପିଲାଙ୍କ ପାଇଁ ଖାଇବା ବାଢିବା ସମୟରେ ସେ ଖାଇବାରୁ କିଛି ଚାଖିଦେଲା। ଯେହେତୁ ସ୍ୱାମୀ ସେତେବେଳେ ଘରେ ନଥିଲା, ତେଣୁ ସେ ସ୍ତ୍ରୀ ସଙ୍ଗେ ସଙ୍ଗେ ଗୋଟେ ଛେଳି ପାଲଟି ଗଲା। ଯେତେବେଳେ ସ୍ୱାମୀ ଘରକୁ ଫେରିଲେ, ସେ ଦେଖିଲେ ଗୋଟେ ଛେଳି ତାଙ୍କ ଘର ପାଖରେ ବୁଲୁଛି। ସେ ଜାଣିଗଲେ ଯେ ସେ ଛେଳି ତାଙ୍କ ସ୍ତ୍ରୀ ବୋଲି। ତାଙ୍କୁ ବହୁତ ଦୁଃଖ ହେଲା, କାରଣ ସେ ତାଙ୍କ ସ୍ତ୍ରୀକୁ ବହୁତ ଭଲ ପାଉଥିଲେ। ସ୍ୱାମୀ ସେ ଛେଳିକୁ ଘର ବାହାରେ ବାନ୍ଧିଦେଲେ ଆଉ ସେ ଛେଳିର ବହୁତ ସେବା କଲେ। ଏମିତି ବହୁତ ଦିନ ବିତିଗଲା। ସେ ସ୍ୱାମୀ ଜଣକ ପୁଣି ବିବାହ କଲେ, କିନ୍ତୁ ସେ ଦ୍ୱିତୀୟ ସ୍ତ୍ରୀ ପିଲାଙ୍କ ଉପରେ ବହୁତ ଅତ୍ୟାଚାର କରୁଥିଲା, ତାଙ୍କୁ ଖାଇବା ପାଇଁ ବି ଦେଉନଥିଲା। ସେ ପିଲା ଦୁହେଁ କାନ୍ଦି କାନ୍ଦି ଯାଇ ତାଙ୍କ ମାଙ୍କୁ ସବୁ କଥା କହିଲେ, କିନ୍ତୁ ତାଙ୍କ ମା ଛେଳି ହେଇଯାଇଥିଲା। ତାଙ୍କ ମା ଦେଖିଲା ଦୁଇ ପିଲା ବହୁତ ଦୁର୍ବଳ ହେଇଗଲେଣି। ସେ ପିଲାଙ୍କୁ ଡାକି କହିଲା, ତମେ ମାନେ କାନ୍ଦନି, ମୋ କଥା ଧ୍ୟାନରେ ଶୁଣ। ଯେତେବେଳେ ତମକୁ ଭୋକ ହେବ, ତମେ ମୋ ଶିଙ୍ଗକୁ ଗୋଟେ ଛୋଟ ଲାଠିରେ ମାରିବ। ତମେ ଯେତେବେଳେ ଶିଙ୍ଗକୁ ମାରିବ, ସେଥିରୁ ଖାଇବା ବାହାରି ଆସିବ। ପିଲାମାନେ ସେମିତି ହିଁ କଲେ। ଯେତେବେଳେ ସେମାନଙ୍କୁ ଭୋକ ହେଉଥିଲା, ସେମାନେ ଛେଳି ମାର ଶିଙ୍ଗକୁ ଯାଇ ଲାଠିରେ ମାରୁଥିଲେ ଆଉ ସେ ଖାଇବା ଖାଇ ଦୁହେଁ ବହୁତ ଭଲରେ ରହୁଥିଲେ। ଏମିତି ବହୁତ ଦିନ ବିତିଗଲା। ସେ ସାବତମାର ଗୋଟେ ପୁଅ ହେଲା। ସାବତମା ତା ପୁଅକୁ ବହୁତ ଭଲ ପାଉଥିଲା। ସେ ପୁଅ ଯାହା ବି ଅଳି କରୁଥିଲା, ସବୁ ପୁରା କରୁଥିଲା। ଏମିତି କିଛି ଦିନ ପରେ ସାବତ ମା ଧ୍ୟାନ ଦେଲା ଯେ ଛେଳି ମାର ଦୁଇ ପିଲା ବହୁତ ମୋଟା ଲାଗୁଛନ୍ତି। ମୁଁ ତ ଏ ପିଲାଙ୍କୁ ଖାଇବା ପାଇଁ ବି ଦଉନି। ଜଣା ନାହିଁ ଏ ପିଲାମାନେ ଦିନକୁ ଦିନ ଏତେ ମୋଟା କେମିତି ହେଇଯାଉଛନ୍ତି। ଏମାନଙ୍କ ଉପରେ ମୋତେ ନଜର ରଖିବା ପାଇଁ ପଡ଼ିବ। ସେ ଏମିତି ଭାବି ତା ପୁଅକୁ କହିଲା ସେ ଦୁଇ ଭାଇ ଭଉଣୀଙ୍କ ଉପରେ ନଜର ରଖିବା ପାଇଁ। ସେ ପୁଅ ସବୁବେଳେ ସେ ଭାଇ ଭଉଣୀଙ୍କ ସହ ରହୁଥିଲା। ସେ ଦେଖିଲା ଛେଳି ମା ଦୁଇ ପିଲାଙ୍କୁ ଖାଇବା ପାଇଁ ଦେଉଛି। ସଙ୍ଗେ ସଙ୍ଗେ ଯାଇ ଏକଥା ତା ମାକୁ କହିଲା। ନାଇଁ, ମୁଁ ଏମିତି କେବେ ବି ହେବା ପାଇଁ ଦେବିନି। ମୋତେ କିଛି ନା କିଛି କରି ସେ ଛେଳିକି ମାରିବା ପାଇଁ ପଡ଼ିବ। ହଁ, ମୁଁ ଏମିତି ହିଁ କରିବି। ମୁଁ ମିଛରେ ବିମାର ହେବାର ବାହାନା କରିବି। ସେ ଏମିତି ଭାବି ଦିନେ ନାଟକ କଲା ସେ ବହୁତ ବିମାର ଅଛି। ତା ସ୍ୱାମୀକୁ କହିଲା ବୈଦ୍ୟକୁ ଡାକିବା ପାଇଁ। ବୈଦ୍ୟ ଯେତେବେଳେ ଆସିଲା, ସାବତମା ବୈଦ୍ୟକୁ କିଛି ପଇସା ଦେଇ ମିଛ କହିବା ପାଇଁ କହିଲା। ବୈଦ୍ୟ ସେ ସ୍ୱାମୀକୁ ମିଛ କହିଲା ଯେ ତମ ସ୍ତ୍ରୀ ଛେଳି ମାଂସ ଖାଇଲେ ହିଁ ଭଲ ହେବ। ସ୍ୱାମୀ ଜଣକ ତା ସ୍ତ୍ରୀର ବିମାରୀକୁ ନେଇ ବହୁତ ଚିନ୍ତାରେ ଥିଲା। ସେ ଛେଳିକୁ ମାରିବା ପାଇଁ ଚାହୁଁନଥିଲା, କିନ୍ତୁ ତା ଦ୍ୱିତୀୟ ସ୍ତ୍ରୀକୁ ଭଲ କରିବା ପାଇଁ ସେ ଛେଳିକୁ ମାରିବା ପାଇଁ ରାଜି ହେଇଗଲା। ଏକଥା ଶୁଣି ସେ ଛେଳିମାର ଦୁଇ ପିଲା ବହୁତ କାନ୍ଦିଲେ। ସେମାନେ ସଙ୍ଗେ ସଙ୍ଗେ ତାଙ୍କ ମାଙ୍କ ପାଖକୁ ଗଲେ। ମୋ ଗେହ୍ଲା ପିଲାମାନେ, ତମେ କାନ୍ଦନି। ମୁଁ ଯେମିତି ଜୀବନ ବିତାଉଛି, ମୋ ମରିଯିବା ହିଁ ଭଲ ହେବ। ତମେ ମାନେ କାନ୍ଦନି, ମୋତେ ତମ ପାଇଁ ଚିନ୍ତା ହେଉଛି। ମୁଁ ଯେମିତି କହୁଛି, ତମେ ସେମିତି ହିଁ କରିବ। ମୁଁ ମରିଗଲା ପରେ ମୋର ହାଡ଼ ସବୁ ନେଇ ଗୋଟେ ଜାଗାରେ ଲୁଚେଇ ଦେବ, ଆଉ ଯେତେବେଳେ ତମ ମାନଙ୍କୁ ଭୋକ ହେବ, ମୋ ହାଡ଼ ପାଖକୁ ଆସି ଖାଇବା ମାଗିବ। ଛେଳି ମାର କଥା ନ ସରୁଣୁ ଗୋଟେ କସାଇ ଗୋଟେ ବହୁତ ବଡ ଚାକୁ ନେଇ ଆସିଲା ଆଉ ଦେଖୁ ଦେଖୁ ଛେଳିକୁ ମାରିଦେଲା। ସାବତମା ଛେଳି ମାଂସ ସବୁ ଖାଇଗଲା ଆଉ ସେ ପିଲାଙ୍କୁ ହାଡ଼ ସବୁ ଦେଲା। ପିଲାମାନେ ତାଙ୍କ ମାର କଥା ମାନି ସେ ହାଡ଼ ସବୁ ନେଇ ଗୋଟେ ଜାଗାରେ ଲୁଚେଇ ଦେଲେ, ଆଉ ଯେତେବେଳେ ତାଙ୍କୁ ଭୋକ ହେଉଥିଲା, ସେମାନେ ଯାଇ ହାଡ଼କୁ ଖାଇବା ମାଗି ଖାଉଥିଲେ। ଏମିତି ବହୁତ ଦିନ ବିତିଗଲା। ପିଲାମାନେ ବି ସବୁ ବଡ ହୋଇଯାଇଥିଲେ। ଦିନେ ଛେଳିମାର ଝିଅ ନଦୀରେ ଗାଧେଇବା ବେଳେ ତା କାନର ଝୁମୁକା ପାଣିରେ ପଡିଗଲା। ସେଠି ଥିବା ଗୋଟେ ମାଛ ପାଣି ପିଇବା ସମୟରେ ସେ ଝୁମୁକା ମାଛର ପେଟକୁ ଚାଲିଗଲା। ଏବେ କଣ ହେଲା ନା, ଗୋଟେ କେଉଟ ଆସିଲା ସେ ନଦୀକୁ ମାଛ ଧରିବା ପାଇଁ, ଆଉ ସେଇ ମାଛ ସେ କେଉଟର ଜାଲରେ ପଡିଲା। କେଉଟ ସେ ମାଛକୁ ନେଇ ରାଜାଙ୍କ ରୋଷେଇ ଘରେ ଦେଇଦେଲା। ରୋଷେଇଆ ଯେତେବେଳେ ମାଛ କାଟିଲା, ସେ ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଯେ ମାଛର ପେଟରୁ ଗୋଟେ ଝୁମୁକା ବାହାରିଲା। ସେ ସଙ୍ଗେ ସଙ୍ଗେ ଯାଇ ରାଜାଙ୍କୁ କହିଲା। ରାଜା ସଙ୍ଗେ ସଙ୍ଗେ ପ୍ରଚାର କରାଇଲେ ଯେ ସେ ଝୁମୁକା ଯାହାର, ସେ ରାଜମହଲକୁ ଆସି ରାଜାଙ୍କୁ ଦେଖା କରିବ। ଏକଥା ଶୁଣି ଛେଳିମାର ପୁଅ ରାଜମହଲକୁ ଗଲା ଆଉ ରାଜାକୁ କହିଲା, ଏ ଝୁମୁକା ମୋ ଭଉଣୀର, ସେ ଗାଧେଇବା ସମୟରେ ପଡିଯାଇଥିଲା। ରାଜା ସେ ଝିଅକୁ ରାଜମହଲକୁ ଆସିବା ପାଇଁ କହିଲେ। ଯେତେବେଳେ ଛେଳି ମାର ଝିଅ ରାଜାଙ୍କ ପାଖକୁ ଗଲା, ରାଜା ତା ବ୍ୟବହାର ଓ ସୁନ୍ଦରତା ଦେଖି ମୁଗ୍ଧ ହେଇଗଲେ ଆଉ ସେ ଝିଅକୁ ବିବାହର ପ୍ରସ୍ତାବ ଦେଲେ। ରାଜା ଆଉ ସେ ଝିଅର ବାହାଘର ହେଇଗଲା। କିନ୍ତୁ କିଛି ଦିନ ପରେ ରାଜା ଦେଖିଲେ ରାଣୀ ସବୁବେଳେ ସନ୍ଧ୍ୟାରେ ମହଲରୁ ବାହାରକୁ ଯାଉଛନ୍ତି। ରାଜା ସୈନିକକୁ ନଜର ରଖିବା ପାଇଁ କହିଲେ, ଆଉ ଯେତେବେଳେ ସୈନିକ ଦେଖିଲା ରାଣୀ କିଛି ହାଡ଼ ଜମିରୁ ବାହାର କରି କଥା ହେଉଛନ୍ତି, ସେ ଯାଇ ଏକଥା ରାଜାଙ୍କୁ କହିଲା। ରାଜା ଅପେକ୍ଷା କରି ରହିଲେ। ଯେତେବେଳେ ରାଣୀ ରାଜମହଲକୁ ଫେରିଲେ, ରାଜା ରାଣୀଙ୍କୁ ହାଡ଼ ସହ କଥା ହେବାର କାରଣ ପଚାରିଲେ, ଆଉ ରାଣୀ ଡରିଯାଇ ଛେଳି ମା ବିଷୟରେ ସବୁକିଛି ରାଜାଙ୍କୁ ଜଣାଇଦେଲେ। ଏକଥା ଶୁଣି ରାଜା ସଙ୍ଗେ ସଙ୍ଗେ ସାବତମାକୁ ଦଣ୍ଡ ଦେଲେ ଆଉ ରାଣୀଙ୍କ ପୁରା ପରିବାରକୁ ରାଜମହଲକୁ ନେଇ ଆସିଲେ ଏବଂ ସବୁ ବହୁତ ଖୁସିରେ ରହିଲେ।